25 ଫେବୃଆରୀ 2025 ଲକ୍ଷ୍ନୌର ମଧୁ ସିଂର ଶାଦୀ ନେଭି ଅଫିସର ଅନୁରାଗ ସିଂଙ୍କ ସହିତ ହେଇଥିଲା। ସେ ବିବାହରେ ବହୁତ ଖୁସି ଥିଲା, କିନ୍ତୁ କିଛି ଦିନ ପରେ ଗୋଟେ ଫୋନ୍ କଲ୍ ଆସିଲା ଯେ ସେମାନେ ମୋତେ ପିଟୁଛନ୍ତି, ସେମାନେ ମୋତେ ମାରୁଛନ୍ତି। ତେଣୁ ଏ କଥାକୁ ହାଲକାରେ ନେଇଥିଲେ ମଧୁ ସିଂର ମାଆ, ବାପା, ଭାଇ, ଭଉଣୀ ହାଲକାରେ ନେଇଥିଲେ। 5 ଅଗଷ୍ଟ 2025 ଦିନ ସେଦିନ ମିଳିଲା ମଧୁର ଶବ ତାଙ୍କ ଘର ଭିତରେ। ତା ସ୍ୱାମୀ କ'ଣ କହିଲା? ସ୍ୱାମୀ କହିଲା, सुबह मुझे वापस घर लेने आ जाओ, अभी कुछ देर में लेने आ जाओ। सिर्फ बोल रहा हूँ कि मुझे कल बहुत मारा है, बहुत गंदी तरीके से। प्रेग्नेंट भी हो गई हूँ। बहुत मारा कल उसने मुझे, पी के आया, बहुत इतना गंदा गंदा मारा। मुझे आके ले जाओ तुम लोग, मैं अभी अल्ट्रासाउंड कराने जा रही हूँ।